कृष्ण हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण राधे कृष्ण कृष्ण हरे हरे राधे हरे राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण राधे कृष्ण कृष्ण हरे हरे राधे हरे राम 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 हरे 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 ସୁନାପୁର କୀର୍ତ୍ତନ ଦଳକୁ ଅନୁରୋଧ କରାଯାଉଛି ତାଙ୍କର ସମୟ ପାଖେଇ ଆସିଲାଣି ସେମାନେ ପ୍ରସ୍ତୁତ ହେଇ ଏହି ମଣ୍ଡପକୁ ଚାଲି ଆସନ୍ତୁ। ସୁନାପୁର ସଂକୀର୍ତ୍ତନ ଦଳକୁ ଅନୁରୋଧ କରାଯାଉଛି ସେମାନେ ଏହି ମଣ୍ଡପକୁ ଚାଲି ଆସନ୍ତୁ। ଆଉ ସୁନାପୁର ଦାୟିତ୍ୱରେ ଯେଉଁ ଭଲେଣ୍ଟିୟର ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଯଥାଶୀଘ୍ର ଯାଇ ସୁନାପୁର ଦଳକୁ ପ୍ରସ୍ତୁତ କରି ମଣ୍ଡପକୁ ପାଛୋଟି ଆଣନ୍ତୁ। ବିଶେଷ ସୂଚନା ଏଇ ଆମ ସାଉଣ୍ଡ ପାଖରେ ତାର ଘଣ୍ଟାଟିଏ ପଡ଼ିଯାଇଛି, ଘଣ୍ଟା ହାତ ଘଣ୍ଟା ଯାହାର ବି ହେଇଥିବ ସେ ଆସିକି ନେଇଯିବେ। ବିଶେଷ ସୂଚନା ଯେଉଁ ବ୍ୟକ୍ତିଙ୍କର ହାତ ଘଣ୍ଟା ଏଠି ପଡ଼ି ରହିଛି ତାର ହେଇଥିବ ବୋଲେ ସେ ଆସି ନେଇଯିବେ। ଆଉ ସୁନାପୁର କୀର୍ତ୍ତନ ଦଳକୁ ଅନୁରୋଧ କରାଯାଉଛି ଯଥାଶୀଘ୍ର ଏଇ ମଣ୍ଡପ ପାଖରେ ଉପସ୍ଥିତ ହୁଅନ୍ତୁ, ତାଙ୍କର ସମୟ ପାଖେଇ ଆସିଲାଣି। हरे राम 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 हरे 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 कृष्ण
Hare Radhe Radhe. Krishna